ନମସ୍କାର। ଆଜିର ଆଳାପ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଡକ୍ଟର ପ୍ରସନ୍ନ ପାଠଶାଣୀ ଏହି ନାଁଟି ହିଁ ଓଡ଼ିଶାବାସୀଙ୍କ ପାଇଁ ଯଥେଷ୍ଟ। ତାଙ୍କୁ ରାଜ୍ୟର ଜଣେ ସଫଳ ରାଜନେତା କହିଲେ କୌଣସି ଭୁଲ ହେବ ନାହିଁ। ଲଗାତାର ଭାବରେ ସେ 4 ଥର ବିଧାୟକ ଏବଂ 5 ଥର ଭୁବନେଶ୍ୱରରୁ ସାଂସଦ ଭାବରେ ଜିତିଛନ୍ତି। ଗତ 2019 ନିର୍ବାଚନରେ ତାଙ୍କୁ ବିଜେଡ଼ି ପକ୍ଷରୁ ଦଳୀୟ ଟିକେଟ୍ ଦିଆଗଲା ନାହିଁ, ବରଂ ତା ବଦଳରେ କୁହାଗଲା ଯେ ତାଙ୍କୁ ରାଜ୍ୟସଭା ପଠାଯିବ। କିନ୍ତୁ ଏଯାଏଁ ବିଜେଡ଼ି ତାଙ୍କୁ ରାଜ୍ୟସଭା ପଠାଇ ନାହିଁ। ଶ୍ରୀଯୁକ୍ତ ପାଠଶାଣୀ ଏବେ ମୋ ସହିତ ତାଙ୍କ ଭୁବନେଶ୍ୱର ବାସଭବନରେ ଅଛନ୍ତି। ଶ୍ରୀଯୁକ୍ତ ଡକ୍ଟର ପାଠଶାଣୀ, ଆପଣଙ୍କୁ ସ୍ୱାଗତ ମୋ କାର୍ଯ୍ୟକ୍ରମକୁ। ଯେଭଳି ଭାବରେ ମୁଁ ମୋ ଇଣ୍ଟରଭ୍ୟୁରେ କହୁଥିଲି ଯେ ଆପଣଙ୍କୁ ଗୋଟିଏ ପ୍ରତିଶ୍ରୁତି ଦିଆଗଲା, ଅନ୍ ରେକର୍ଡ଼ ମୁଖ୍ୟମନ୍ତ୍ରୀ କହିଲେ ଯେ ଡକ୍ଟର ପାଠଶାଣୀ ଏଥର ଭୁବନେଶ୍ୱର ଏମ୍ପି କନ୍ଷ୍ଟିଚୁଏନ୍ସିରୁ ଲଢ଼ିବେ ନାହିଁ, ତାଙ୍କୁ ରାଜ୍ୟସଭା ପଠାଯିବ। ଅଥଚ ଏଯାଏଁ ଆପଣଙ୍କୁ ପଠାଯାଇ ନାହିଁ। 2-2 ଥର ତାପରେ ରାଜ୍ୟସଭା ନିର୍ବାଚନ ସରିଗଲାଣି, କିନ୍ତୁ ଆପଣଙ୍କ ନାଁ ଚର୍ଚ୍ଚାରେ ଥିଲେ ମଧ୍ୟ ସେ ପଠାଇ ନାହାନ୍ତି। ଆପଣଙ୍କ ପ୍ରାଇମେରୀ ରିଆକ୍ସନ୍ କ'ଣ ହେବ? ତ ମିଡ଼ିଆକୁ କହିସାରିଛି ମୁଁ ଗୋଟେ ଦଳରେ ଅଛି, ଶୃଙ୍ଖଳାରେ ଅଛି, ମୁଁ ସେଥିରେ ବିଶ୍ୱାସ କରେ। ସେଇ ଦୃଷ୍ଟିରୁ ଦଳର ସୁପ୍ରିମ୍ ଯେଉଁ ନିର୍ଦ୍ଦେଶ ଦେଲେ ତାକୁ ମୁଁ ପାଳନ କରିଆସିଛି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେବାକୁ ଚାହେଁ, ଗୋଟେ ଦଳରେ ରହିଛେ ତା'ର ଆଦର୍ଶ ଆଭିମୁଖ୍ୟକୁ ନେଇକରି ମୁଁ ରାଜନୀତି କରିଆସିଛି, ବର୍ତ୍ତମାନ ବି କରୁଛି। ଦଳ ମୋତେ ଗୋଟେ ସିନିୟର ଭାଇସ୍ ପ୍ରେସିଡ଼େଣ୍ଟ ଭାବରେ ରଖିଛି, ତା ତରଫରୁ ଦଳ ଯୁଆଡ଼େ ପଠାଉଛି ମୁଁ ଯାଉଛି। ଯେପର୍ଯ୍ୟନ୍ତ ସେ ଦଳରେ ଥିବି, ସେ ଦଳର ନୀତି ଆଦର୍ଶ ଦର୍ଶନରେ ମୁଁ ବିଶ୍ୱାସ କରେ। ତାଙ୍କ ବିଜୁ ପଟ୍ଟନାୟକ ସହିତ ବହୁତ ଦିନ ମୁଁ ଥିଲି, ତାଙ୍କ ସହିତ ଥିଲି, କାମ କରିଥିଲି। ଦଳ ଗଠନର ପ୍ରମୁଖ ଭୂମିକାରେ ମୁଁ ଥିଲି, ସେତେବେଳେ କାର୍ଯ୍ୟ ବି କରିଆସିଛି। ବିଜୁବାବୁ ସହିତ ଯିଏ କାର୍ଯ୍ୟ କରିଥିବ, ଏମିତି ଏକ ରାଜନୈତିକ ନେତା ଆଉ ମିଳିବେ ନାହିଁ। ତାଙ୍କ ପୁଅ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକକୁ ବଳି ଯାଇଛନ୍ତି, ଏତେ କାର୍ଯ୍ୟକ୍ରମ ସବୁ କରିଛନ୍ତି ସବୁ, ତେଣୁ ସେ ତ ଅଛନ୍ତି। ମଝିରେ ଯେଉଁ ଟିକେଟ୍ ଦିଆନିଆ କାରବାରରେ ଆପଣ ମିଡ଼ିଆ ମାନେ ମୋତେ ବହୁତ ପ୍ରଶ୍ନ କରିଛନ୍ତି, ମୁଁ ଗୋଟିଏ ଉତ୍ତର ଦେଇଛି, ତାହା ହେଲା ଦଳର ନେତା ଯେପର୍ଯ୍ୟନ୍ତ ତୁମେ ଦଳରେ ଅଛ, ଦଳର ନେତା ତୁମକୁ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ତୁମର ପାଳନ କରିବା ଧର୍ମ। ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ମାନଙ୍କରେ ମୁଁ ଭାଗ ନେଇଥାଏ, ଏବେ ବି ନେଉଛି। ଆମେ ଦେଖିବା ଏପର୍ଯ୍ୟନ୍ତ ରାଜନୀତିରେ ଯେଉଁ ଦଳମାନେ ସବୁ କାମ କରି ଆସିଛନ୍ତି, ବର୍ତ୍ତମାନର ରାଜନୀତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଗଣତନ୍ତ୍ର ପ୍ରତି ବହୁତ ସମୟରେ ଯେଉଁ ଆଘାତ ଆସୁଛି ତାକୁ ପ୍ରତିହତ କରିବାର ଶକ୍ତି ଯେଉଁ ନେତାମାନଙ୍କ ପାଖରେ ଅଛି, ସେ ଭିତରେ ନବୀନ ପଟ୍ଟନାୟକ ଅନ୍ୟତମ। ନହେଲେ ଭାରତବର୍ଷରେ ଏତେ ଲୋକ ଅଛନ୍ତି, ବାରମ୍ବାର କାହିଁ ନବୀନ ବାବୁ ପ୍ରଥମ ହେଉଛନ୍ତି? ଏଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ନବୀନ ବାବୁଙ୍କର, ଆପଣଙ୍କର ଜାତିସଂଘ ଭଳି, ୟୁଏନ୍ ଭଳି ସଂସ୍ଥା ଯିଏ ପୁରସ୍କାର ଦେଇଛି କ'ଣ ପାଇଁ, ତାହା ଅତି ସରଳ। ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା, ବନ୍ୟା, ଭୂକମ୍ପ ଯେତେ ସବୁ ଆସେ, ସେଥିରୁ କେମିତି ଆଗତୁରା ଗରିବ ଲୋକମାନଙ୍କୁ ବଞ୍ଚେଇ ହେବ ବା ସାଧାରଣ ଲୋକଙ୍କୁ ବଞ୍ଚେଇ ହେବ, ଏଇଟା ଆପଣଙ୍କର ଉଦାରତା। କାହିଁକି ନା ଜଳ ଜଳ ହେଇ ଦିଶୁଛି, ଆପଣଙ୍କୁ ପ୍ରତାରଣା କରାଯାଇଥିବା ସତ୍ତ୍ୱେ ଆପଣ ତାଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ବିଜୁ ପଟ୍ଟନାୟକ ଏକଦା ଆପଣଙ୍କୁ ସାଙ୍ଗରେ ନେଇକି ବୁଲୁଥିଲେ, ତାଙ୍କ ପାଇଁ ସଭା ସମିତିରେ ଆପଣ ପ୍ରଚାର କରୁଥିଲେ, ଆପଣ ଜଣେ ଭଲ ବକ୍ତା, ଭଲ କ୍ରାଉଡ଼ ପୁଲର, ଆପଣ ଲଗାତାର ଭାବରେ ଜିତି ଆସୁଛନ୍ତି, କେବେ ହାରିନାହାନ୍ତି, ଆପଣ ଜଣେ ଅପରାଜୟ, ତାହା ସତ୍ତ୍ୱେ ବି ଜିତିବାର ସମ୍ଭାବନା ସତ୍ତ୍ୱେ ବି କାହିଁକି ଭୁବନେଶ୍ୱରରୁ ଆପଣଙ୍କୁ ଟିକେଟ୍ ଦିଆଗଲା ନାହିଁ? ବିଜୁ ବାବୁଙ୍କ ସାଥିରେ 24 ଘଣ୍ଟା ବୁଲିଛି, ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ତାଙ୍କ ଅନ୍ତେ ତାଙ୍କ ନାଁରେ ଦଳ ଗଠନରେ ମୋର ପ୍ରମୁଖ ଭୂମିକା ବି ଅଛି, ତାହା ବି କହିଦେଇଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ
ସେମିତି ମୂଳରୁ ଅଛି ଆଜି ପର୍ଯ୍ୟନ୍ତ ନିଷ୍ଠାପର ଭାବରେ କାମ କରି ଆସିଛି। କୌଣସି ମିଡ଼ିଆରେ ଦେଖିବେ ପଦେ ମୁଁ ଦଳ ବିରୋଧୀ କି ତାଙ୍କ ବିରୁଦ୍ଧରେ କହିନାହିଁ, କହିବାର ପ୍ରଶ୍ନ ଉଠୁନାହିଁ। ଏଥିପାଇଁ ମୁଁ ବିଶ୍ୱାସ କରେ ଜଣଙ୍କ ପାଖରେ ଅଛ, ତୁମେ ଯେପର୍ଯ୍ୟନ୍ତ ଅଛ ତୁମେ ତାଙ୍କର ଯଶଗାନ କର, ଗୁଣଗାନ କର, ତୁମେ କର୍ତ୍ତବ୍ୟ କରି ଚାଲିବ। ସିଏ ଯେଉଁ କର୍ତ୍ତବ୍ୟ ଗୁଡ଼ିକ କରୁଛନ୍ତି ଓଡ଼ିଶା ପାଇଁ, ମୋତେ ଲାଗୁଛି ଓଡ଼ିଶାର ମାନଚିତ୍ରଟାକୁ ସଦାବେଳେ ଯେମିତି ସେ ସାଥିରେ ଧରିକି ଯାଉଛନ୍ତି, ମୋତେ ଭଲ ଲାଗୁଛି। କ'ଣ ଥିଲା ଭୁବନେଶ୍ୱର, କ'ଣ କେମିତି ବଦଳିଲା, ଏବଂ ତାଙ୍କ ସହିତ ଯେମିତି ବାପାଙ୍କ ସହିତ କାମ କରୁଥିଲି, ତାଙ୍କ ପୁତ୍ରଙ୍କ ସହିତ ସେମିତି 24 ଘଣ୍ଟା କାମ କରି ଆସିଛି, ଏବେ ବି କରୁଛି। ବାବା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ଆପଣଙ୍କୁ ଟିକେଟ୍ ନଦେବାର କାରଣ କ'ଣ ହୋଇପାରେ? ହଁ, ଟିକେଟ୍ ମୁଁ ତ ସେବେ କଳ୍ପନା କରିନଥିଲି। ତାର କାରଣ ହେଉଛି, ୟା ପୂର୍ବରୁ ମୁଁ ଏଠି ଠିଆ ହୋଇଥିଲି, ସେତେବେଳେ ମୋ ବିରୁଦ୍ଧରେ ପ୍ରଚାର କରିବା ପାଇଁ ମୋଦିଜୀ ବି ଆସିଥିଲେ। ବିରାଟ ସଭା ହୋଇଥିଲା ଭୁବନେଶ୍ୱରରେ। ମୋଦିଜୀ ଯେଉଁଠି ଯାଇଛନ୍ତି ଭାରତବର୍ଷରେ ସବୁଠି ଜିତିଛନ୍ତି, କିନ୍ତୁ ଏଇଠି ଭୁବନେଶ୍ୱର ହାରିଯାଇଥିଲେ। ସେତେବେଳେ ମଧ୍ୟ 2 ଲକ୍ଷ ଭୋଟରେ ପାଖାପାଖି ମୁଁ ବିଜୟ ମଣ୍ଡିତ ହେଲି। ଭୁବନେଶ୍ୱରର ଇଣ୍ଟେଲେକ୍ଚୁଆଲ୍ କନ୍ସିଏନ୍ସି ଏଇଟା, ଏଇଠୁ ମୋ ବିରୁଦ୍ଧରେ କିଛି ନଥିଲା। ମୁଁ କେବଳ କର୍ତ୍ତବ୍ୟ କରେ, କିନ୍ତୁ ମୁଁ କେଉଁଟା ନିଜେ କରିଛି ବୋଲି କେଉଁଠି କହେନି। ସବୁ କଥାରେ କହିବି ମୁଁ ନିଜେ କରିଥିବି, ମୁଁ ଜାଣିଛି, ରେକର୍ଡ ବି ଅଛି, ପାର୍ଲାମେଣ୍ଟ ରେକର୍ଡ ଅଛି, କିନ୍ତୁ ମୁଁ କହିଲା ବେଳେ କହିବି ଏସବୁ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଘଟୁଛି, ସେସବୁ କରିଛନ୍ତି। ତେଣୁ ମୋତେ ଭଲ ଲାଗେ କହିବା ପାଇଁ। ଖାଲି ମୁଖ୍ୟମନ୍ତ୍ରୀ କ'ଣ, ଜଣେ ମୁଖ୍ୟ ଗୋଟେ ସାଧାରଣ ମାନେ ଗୋଟେ ମନ୍ତ୍ରୀ ଯାହା କରନ୍ତି ତାକୁ ବି ମଧ୍ୟ ମୁଁ ପ୍ରଶଂସା କରେ। ପଜିଟିଭ୍ ଭ୍ୟାଲୁଟାକୁ ମୁଁ ଦେଖେ, ନେଗେଟିଭ୍ ଆଦୌ ଦେଖେ ନାହିଁ। ଜଣଙ୍କ ବିରୁଦ୍ଧରେ କହିବାଟା ସହଜ, ତା ସତ୍ତ୍ୱେ ଟିକେଟ୍ କାହିଁକି ଦେଲେ ନାହିଁ? ଟିକେଟ୍ଟା ସେ ଘୋଷଣା କଲେ, ମୁଁ ତ କହିନି, ସେ ନିଜେ କହିଛନ୍ତି, ସେ ଯେଉଁଟା କହନ୍ତି ତାହା କରିକି ଦେଖନ୍ତି। ସେଇଥିପାଇଁ ମୁଁ ବାରମ୍ବାର କହି ଆସିଥିଲି ଯେ କମିଟମେଣ୍ଟ ଇଜ୍ କି ଟୁ ଅଲ୍ ସକ୍ସେସ୍। ଥରେ ଯଦି ଆପଣ ଅଙ୍ଗୀକାରବଦ୍ଧ ହେବେ, ତାକୁ ଯଦି ଆପଣ କରିକି ଦେଖେଇଦେବେ, ସଫଳତା ଆପଣଙ୍କ ପଛେ ପଛେ ଗୋଡ଼େଇବ। ଟଙ୍କା ପଛରେ ମୁଁ କେବେ ଗୋଡ଼େଇ ନାହିଁ। ଟଙ୍କାର ଧର୍ମ ହେଲା ଡୁବିବା, ତା ପଛରେ ଯିଏ ଗୋଡ଼େଇବ ସେ ଡୁବିଯିବ, ଏଇଟା ମୁଁ କହିଛି। ଏବଂ ଏମିତି କାମ କର, ଟଙ୍କା ତୁମ ପଛରେ ଗୋଡ଼ କର। ତେଣୁ ମୁଁ ଲୋକଙ୍କ ପାଇଁ, ଲୋକ କଲ୍ୟାଣକାରୀ କାମରେ ଗୋଟେ ହବିଷର ଆନନ୍ଦ ମିଳିଥାଏ ମୋତେ, କିଏ ମାନୁ ବା ସ୍ୱୀକାର କରୁ ବା ନ କରୁ। ତେଣୁ ସେ ଦାୟିତ୍ୱରେ ଏପର୍ଯ୍ୟନ୍ତ ରହି ଆସିଥିବା ପ୍ରସନ୍ନ ପାଟ୍ଟନାୟକଙ୍କୁ ପ୍ରକୃତରେ ଜବାବ ଦିଆହେଇଥିଲା ରାଜ୍ୟସଭାକୁ ପଠାଇବା ପାଇଁ, ଯେ ରାଜ୍ୟସଭାଟା ତ ଆଉ ପୁଣି ଏବେ ପଳାଇ ଆସିଲାଣି, ଆହୁରି ପୁଣି ଏଇ ଆଗାମୀ ବର୍ଷ ପୁଣି ଖାଲି ହେବ। ତେଣୁ ଯେତେବେଳେ ସେ ପଠାଇ ପାରିବେ ମୁଁ ତାଙ୍କୁ ଆଉ କିଛି କହେନି। ଯେଉଁଟା ସେ କହିଛନ୍ତି ତାକୁ ସେ କରିକି ଦେଖେଇଥିବାରୁ ସେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରହିବେ। ମାନେ ଆପଣ ଏବେ ବି ଆଶାବାଦୀ? ନିଶ୍ଚିତ କଥା, ଯଦି ନହେଲା ନାହିଁ, କାହିଁକି ନହେଲା ସିଏ ଜାଣନ୍ତି। ସେଥିପାଇଁ କଡ଼ି କରିବା, ସେଥିପାଇଁ ଅଧୈର୍ଯ୍ୟ ହେଇକି ଦଳ ବିରୁଦ୍ଧରେ କହିବା, ଏଥିରେ ମୁଁ ଆଦୌ ବିଶ୍ୱାସ କରେ ନାହିଁ। ମୁଁ କିନ୍ତୁ ଯେତିକି ଆପଣଙ୍କ ବିଷୟରେ ଜାଣିଛି ବା ଯେତିକି ପଢ଼ିଛି, ଗବେଷଣା କରିଛି, ଯେ ଆପଣଙ୍କର ଯେଉଁ ରାଜନୈତିକ କ୍ୟାରିୟର ଆରମ୍ଭ ହେଲା, ମୂଳତଃ ଆପଣଙ୍କର ଜଣେ ଆପଣ ଲେଫ୍ଟିଷ୍ଟ ଚିନ୍ତାଧାରାବାଲା ବ୍ୟକ୍ତି, କିନ୍ତୁ ଆପଣ କ୍ରାନ୍ତିକାରୀ ଲୋକ, କିନ୍ତୁ ଏଇଠି ଆପଣଙ୍କର ସେ କ୍ରାନ୍ତିକାରୀ ଭୂମିକା ଦେଖିବାକୁ ମିଳୁନାହିଁ। ଆରେ, ମୁଁ ତ ଗୋଟିଏ କବିତା, ମୋର ଗୋଟେ ବହି ବ୍ୟାନ୍ ହେଇଯାଇଛି, ସେଇଟା ହେଲା ସେତେବେଳେ ଆକାର କବିତା ବୋଲି। ମୋର ବନ୍ଧୁ ସାଙ୍ଗ, ସେ ମାନେ ବୁଝୁ ଫ୍ରେଣ୍ଡ, ଯିଏ ବର୍ତ୍ତମାନ ଅଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର, ତାଙ୍କୁ ପଚାରିଲେ ସେ କହିବେ, ସେ ବି ଥିଲେ ମୋ ସହିତ। ଆମେ 2 ଜଣ ଯାକ ଗଲୁ ବିଜୁବାବୁଙ୍କୁ ଟିକେଟ୍ ମାଗିବା ପାଇଁ, ସେତେବେଳେ ଲଢ଼େଇ କରିବା ପାଇଁ। ବିଜୁବାବୁ କହିବେ କ'ଣ, ମଧୁ ଭାଙ୍ଗି 2ଟା ନକ୍ସା ଲାଗିଛ ଗୋଡ଼େ କହିଥିଲେ। ତେଣୁ ସେ ତାଙ୍କ ସାଧନା ବଳରେ ଆଜି ଗୋଟେ ଖୁବ୍ ଭଲ ବାଚସ୍ପତି ଭାବରେ ନାଁ କଲେ, ସେଇଟା ମୋର ଗର୍ବ। କିନ୍ତୁ ମୋର ଆଜି ବି ମନେ ଅଛି, ମୋର ଯେଉଁ ବହି ବ୍ୟାନ୍ ହୋଇଗଲା, ସେ ଜାଣିନଥିଲେ ବ୍ୟାନ୍ ହୋଇଛି ବୋଲି। ସେ ତାଙ୍କର ବହୁଦିନର ଟ୍ରାଡ଼ିସନ୍ ଥିଲା, ବାପାଙ୍କର ସେ ବି ପ୍ରସିଦ୍ଧ ଥିଲେ, ସେଠି ସବୁ ପେପରର ଗୋଟେ ଦୋକାନ ଥିଲା, ବିକୁଥିଲେ ସାହିତ୍ୟ ପତ୍ରିକା ଖବରକାଗଜ। ସେ ଜାଣିନାହାନ୍ତି ମୋ ବହିଟା ବ୍ୟାନ୍ ହୋଇଛି, ବିକୁଥିଲେ। ତାଙ୍କୁ ପୋଲିସ ଆରେଷ୍ଟ କରି ନେଇଗଲା, 2 ବର୍ଷ ଜେଲ୍ ହୋଇଥିଲେ। ମୁଁ ଦାୟୀ ନୁହଁ, କିନ୍ତୁ ମୁଁ ଦୁଃଖିତ ମୋ ବନ୍ଧୁ ପାଇଁ। ମୁଁ ପଳେଇଗଲି, ୱାରେଣ୍ଟ ପଡ଼ିଲା 12 ବର୍ଷ ଅଣ୍ଡରଗ୍ରାଉଣ୍ଡରେ ପଳେଇଗଲି, କେହି ଜାଣିପାରିଲେନି ମୁଁ କୁଆଡ଼େ ଗଲି। ହିମାଳୟରେ ଯାଇକରି ସାଧନା କଲି, ଏବଂ ସେଠି ରହିଲା ପରେ ମୋ ଗୁରୁଙ୍କ ସହ ସାକ୍ଷାତ ହେଲା। ସେ ମୋତେ ଫେରେ ନେଇଗଲେ, ମୁଁ ଫେରେ ନେପାଳ ଦେଇକି ଚାଲିଗଲି ସୁଇଜରଲ୍ୟାଣ୍ଡ, ସେଠି ବି ରହିଗଲି 2 ବର୍ଷ କାଳ। ସେଠି କାହିଁକି ସମୟ ନଷ୍ଟ କରି ସେଠି ପଢ଼ାପଢ଼ି ସହିତ ଯୋଗ ଗୁରୁଙ୍କର ପ୍ରସାରଣରେ ମୋର ଅଦିତ୍ୟ ଭୂମିକା ଥିଲା। ସେଠୁ ଫେରିଲା ପରେ
ପ୍ରଥମ ଭାରତବର୍ଷରେ ଯୋଗ ଉପରେ ଏ ଯେଉଁ କଲେଜଟା କରିଥିଲି ଦି ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ, କେତେ ଭଲ ଭଲ ମଣିଷ, ବହୁତ ବଡ଼ ବଡ଼ ମଣିଷ ସେଥିରୁ ବାହାରିଲେ ସବୁ। ତେଣୁ ଏଇ କାମ ଗୁଡ଼ାକ ମୁଁ ବହୁତ କରିଛି, ବହୁତ ସ୍କୁଲ କଲେଜ ୟୁନିଭର୍ସିଟିରେ ମୋର ନେପଥ୍ୟ ଭୂମିକା ରହିଛି, କିନ୍ତୁ ମୁଁ ଏଇଟା କରିଛି ବୋଲି କେଉଁଠି କହି ନାହିଁ। ମୁଁ ନିଜର ପ୍ରସାରଣ ବା ପ୍ରଚାରରେ ବିଶ୍ୱାସ କରେ ନା, କାମରେ ବିଶ୍ୱାସ କରେ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ସେତେବେଳେ ସେ କହିଛନ୍ତି ଦେଇପାରିଲେ ନାହିଁ, ଏଥିରେ ଅଧୈର୍ଯ୍ୟ ହେଇକିରି ଦଳ ବିରୁଦ୍ଧରେ କହିବା ଏଇଟା ସ୍ପୃହଣୀୟ ହେବନି, ମୁଁ ଆକୁ ପସନ୍ଦ କରେନି। ପୁଣି ଆଗକୁ ଅଛି, ସରିଯାଇନି, ସେଠି ଧୈର୍ଯ୍ୟ ହେଇକି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଅପେକ୍ଷା କରିଛି, ମୁଁ ବୁଝୁନି କେତେବେଳେ କ'ଣ ହେବ ରାଜନୈତିକ। ଆଜି ଦେଖୁନାହାନ୍ତି ଟିଭିର ଟ୍ରମ୍ପ ଚାଲିଗଲା, ଆଉ ଜଣେ ପଳେଇ ଆସିଲା ସଙ୍ଗେ ସଙ୍ଗେ ଓଭର ନାଇଟ। ତେଣୁ ଆପଣ କ'ଣ କେତେବେଳେ ହେବ ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ସାହିତ୍ୟ, ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି। ତେଣୁ ମୁଁ ସଦାବେଳେ ଭାବେ, ମୁଁ ଯଦି କେବେ ମୋତେ ମନେ ରଖିବେ ଲୋକ ମୋର କବିତା ପାଇଁ, କାରଣ ମୁଁ ଜି ଥାଉ ଥାଉ ଯଦି ମୋ ଉପରେ 15 ଜଣ ସ୍କଲାର୍ସ ଡକ୍ଟରେଟ୍ ପାଇସାରିଲେଣି, ମୁଁ ଆଉ କୌଣସି ପୁରସ୍କାର ପଛରେ ଗୋଡ଼େଇ ନାହିଁ। ବା କିଏ ତିରସ୍କାର କଲା ତାକୁ କୌଣସି ପ୍ରତ୍ୟୁତ୍ତର ଦେଇ ତାକୁ ଆଘାତ ବି ଦେଇନାହିଁ। ତେଣୁ ଏଇ ଦୃଷ୍ଟିକୋଣରୁ ମୁଁ ବର୍ତ୍ତମାନ ଭଲରେ ଅଛି, ମୁଁ ଦଳର କାମ କରୁଛି, ସାହିତ୍ୟ କବିତା ଲେଖା ମୋର ଚାଲିଛି, ବହି ବି ବାହାରୁଛି। ତେଣୁ ମୋର ଗ୍ରନ୍ଥାଳୟ ଦେଖିଲେ ଆପଣ ଅଭିଭୂତ ହୋଇପଡ଼ିବେ। ସେଗୁଡ଼ା ମୋର ପ୍ରଚାର ଯଦି କରନ୍ତି, ନା ପାଇଁ ମୁଁ ଏତେ ବ୍ୟାକୁଳ ନୁହେଁ, କାମ ପାଇଁ, କର୍ମରେ ମୁଁ ବିଶ୍ୱାସ କରେ। ତେଣୁ ସେଇ କାମ କଲାବେଳେ ମୁଁ ଆମର ଦଳ କାମ ଏବେ ବି କରୁଛି ଆଉ। ଆପଣ ବେସିକାଲି ବାମପନ୍ଥୀ ଚିନ୍ତାଧାରାର ଲୋକ, ତାପରେ ଆପଣ ଏକଦା କଂଗ୍ରେସ ଦଳରେ ବି ମଧ୍ୟ ଥିଲେ, ତାପରେ ଆପଣ ଚକ୍ରଚିହ୍ନରେ ନିର୍ବାଚନ ଲଢ଼ିଛନ୍ତି, ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିଛନ୍ତି ବିଜେଡ଼ିର କର୍ମୀ ହୋଇକି ଆପଣ, ତ କିନ୍ତୁ ଆପଣଙ୍କୁ ଯେଉଁ ବେଶଭୂଷା, ଜଣେ ଗୈରିକ ବାବାର ବେଶଭୂଷା, ତା ସହିତ ଯଦି ଆପଣ ଆମର ଦର୍ଶକମାନଙ୍କୁ ଦେଖାଇ ପାରିବେ ଏଇ ବାଡ଼ିଟି ବା ଯେଉଁ ଦଣ୍ଡଟି ଆପଣ ଧରିଛନ୍ତି, କ'ଣ ରହିଛି ପ୍ରକୃତରେ ଏଇ ଦଣ୍ଡ ଭିତରେ, ଏବଂ ଆପଣଙ୍କର ଏଇ ଟ୍ରାନ୍ସଫର୍ମେସନ୍ ଏଇ ଭଳିଆ ଗୈରିକ ବେଶଭୂଷା କାହିଁକି? ଏଇଟା ମୁଁ କହିଥିଲି ଆସେମ୍ବ୍ଲିରେ ଯେତେବେଳେ କଣ୍ଟ୍ରୋଭର୍ସି ହେଲା, ବାଚସ୍ପତି ଥିଲେ ସେତେବେଳେ ଯୁଧିଷ୍ଠିର ଦାସ, ଭଲ ଲୋକ, ସେଭଳି ରାଜନୀତି ନେତା ଆଉ ମିଳିବେ ନାହିଁ। ସେତିକିବେଳେ ସେ ପ୍ରଶ୍ନ କରାଗଲା, ଯେତେବେଳେ ମୁଁ ଗୋଟେ ଗୀତରେ ଉତ୍ତର ଦେଇଥିଲି, ତାହା ହେଲା, ସେ କହିଲେ ବାଡ଼ିଟାକୁ ବେଆଇନ କରାଯାଉ। ମୁଁ ସେଠୁ ହଠାତ୍ ଠିଆ ହୋଇ କହିଲି, ଆଜି ତୁମେ ମନା କରୁଛ ଆଣିବାକୁ ବାଡ଼ି, କାଲି ତୁମେ କହିବ ହେ ପ୍ରସନ୍ନ ପାଠଶାଣୀ କାଟ ତୁମ ଦାଢ଼ି, ପହରଦିନ କହିବ ଗେରୁବସ୍ତ୍ର ଛାଡ଼ି ପିନ୍ଧ ତୁମେ ଶାଢ଼ୀ। ବାଚସ୍ପତିକି ଗୀତଟା ଭଲ ଲାଗିଲା, ଏ ତୁରନ୍ତ ଗୀତ ଶୁଣିକି କହିଲା, ସେ ଠିକ୍ କହୁଛି, ସେ ଗୋଟେ ଦୀକ୍ଷାରେ ଅଛି ନେଉଛି, କ'ଣ କ୍ଷତି ହେଇଗଲା, ଆଲାଉ କରିଦେଲେ ଦଣ୍ଡକୁ। ତାର ଦିନ ହବିବୁଲ୍ଲା ଭାଇ ମରିଗଲେଣି, ଜଣେ ଭଲ ରାଜନୀତିକ, ସେଭଳି କଂଗ୍ରେସର ହେଲେ ମଧ୍ୟ ସେଭଳି ନେତା ମିଳିବେନି। ସିଏ କ'ଣ କହିଲେ, ଗୋଟେ ଏମିତି ମୋ ଗେରୁବସ୍ତ୍ର ପିନ୍ଧିକିରି ଗୋଟେ ଠେଙ୍ଗା ଧରି ପଳାଇଲେ, କହିଲେ ବାଚସ୍ପତି ତାର ଦଣ୍ଡକୁ ଆପଣ ଅନୁମତି ଦେଲେ, ଏଇଟା ହିଁ ମୋର ଧର୍ମଦଣ୍ଡ, ମୋତେ ଏହାକୁ ଅନୁମତି ଦିଆଯାଉ। କିନ୍ତୁ ବାଚସ୍ପତି ସଙ୍ଗେ ସଙ୍ଗେ ରୁଲିଂ ବଦଳେଇ ଦେଲେ, କୁଆର ରଙ୍ଗ କଳା, ହଠାତ୍ ଯଦି 10 ଜଣ ଠିଆ ହେଇଥିବେ ଆମେ ଦେଖିଲୁ ଧଳାପରା, ସେଇଭଳିଆ ହେଇଗଲା ମୋ ଅବସ୍ଥା, ପୁଣି ବ୍ୟାନ୍ ହୋଇଗଲା। ବ୍ୟାନ୍ ହେଲା ପରେ ସେ କହିଲେ ଯେ ଏ ଦଣ୍ଡଟା, ଅନ୍ୟ MLA ମାନେ ତାଙ୍କୁ ସ୍ୱର ମିଳେଇକି ମଧ୍ୟ କହିଲେ ଯେ ଏ ଦଣ୍ଡଟାକୁ ଆପଣ ବ୍ୟାନ୍ କରିଦେଲେ, ଏଟାକୁ ଜବତ କରିବା ପୂର୍ବରୁ ଆମେ ଟିକେ ଦେଖିବୁ କାଳେ ଏହା ଭିତରେ କ'ଣଟା ଅଛି, ଏହା ଭିତରେ ଯଦି ଗୁପ୍ତି ଥିବ ଏଇଟା ବେଆଇନ କାମ, ଏମିତି ସବୁ ବିଭିନ୍ନ ଯୁକ୍ତିତର୍କ ହେଲା। ମୁଁ ସେତିକିବେଳେ ଠିଆ ହୋଇ କହିଲି ଠିକ୍ ଅଛି, ନେଉନାହାନ୍ତି, ସେ ମାର୍ଶାଲକୁ ପଠାଇଲେ, ଅନ୍ୟମାନେ ମାଡ଼ି ଆସିଲେ। ମୁଁ କହିଲି ହେ ବନ୍ଦ କର, ତୁମେ ଯଦି ମୋର ଦଣ୍ଡଟାକୁ ବର୍ତ୍ତମାନ ଛୁଇଁବ, ଯଦି କିଏ ଦୁର୍ନୀତି କରିକି ଛୁଇଁବ ତା ଛାତି ଫାଟିଯିବ। ଆରେ ଏତେ ଡରଗୁଳା ମନର୍ଭସ ହେଇଗଲେ, କେହି ନେଲେନି ଦଣ୍ଡ ଚାଲିଲା ଫେରିକି ପାର୍ଲାମେଣ୍ଟ, ସେଦିନ ଅନୁଭଳ ହେଲା, ଏଇ ଜାତିସଂଘ ପଳେଇଗଲା, ଗୋଟେ ବିରାଟ ଇତିହାସ। ଲାଲୁ ଯାଦବ କହିଲେ ମୋ ଠେଙ୍ଗାଟକୁ ଅନୁମତି କର, ଇଏ ମାନେ କହିଲେ ଆମର ଯେଉଁ ୱିପନ୍ଟା ଅଛି, ପଞ୍ଜାବୀ ଭାଇମାନେ କହିଲେ, ଶିଖ ଭାଇମାନେ କହିଲେ ଶିରସ୍ତରଣ ତାଙ୍କର, ସେଇଟା ତାଙ୍କ ଧର୍ମଦଣ୍ଡ ତାଙ୍କ ପାଇଁ, ଏଇଟାକୁ ଅନୁମତି ଦିଆଯାଉ। ମୁଁ କହିଲାରେ ଦ୍ୟାଟ୍ ଇଜ୍ ଏ ହୋଲି ୱିପନ୍, ଇଜ୍ ଏ ହୋଲି ଷ୍ଟିକ୍, ଯାହା ବାଚସ୍ପତି ବିଚାରକୁ ନେବେ। ଭିତରେ ଥିଲେ ବାଳ ଯୋଗୀ ଥିଲେ ବାଚସ୍ପତି, ମୁଁ କହିଲି ୟୁ ଆର୍ ବାଳ ଯୋଗୀ ମାଇ ନେମ୍, ଆଇ ଏମ୍ ବର୍ନ ଯୋଗୀ ଆଣ୍ଡ ପ୍ରାକ୍ଟାଇଜିଂ ଯୋଗ। ସେ କ'ଣ ଭାବିଲେ, ଆଲାଉ କରିଦେଇଥିଲେ। ତାପରେ ମୁଁ ଗଲି ଜାତିସଂଘକୁ, ଯେତେବେଳେ ପଠାଇଲେ ମୋତେ,
ଏଇଠୁ ଫେର ସେଠି ଗଣ୍ଡଗୋଳ ହେଲା ସେଇ ଜାତି ସାଙ୍ଗେ ନାଇଁ ଏଇଟା ତୁମେ ନେଇପାରିବନି। ମୁଁ ସେଠି ଯୁକ୍ତି କଲି ଯଦି ଗୋଟେ ଲୋୟର ହାଉସ୍କୁ ଅନୁମତି ଦେଇଦେଇଛି ସେଠି ବି ଗୋଟେ ଗଣତାନ୍ତ୍ରିକ ପରମ୍ପରାର ଦୁର୍ଗ ବିଶ୍ୱରେ ଦେର୍ ଇଜ୍ ଏ ମଡର୍ଣ୍ଣ ଟେମ୍ପଲ୍ ଅଫ୍ ଡେମୋକ୍ରେସି ଇଣ୍ଡିଆନ୍ ଡେମୋକ୍ରେସି ଦିଲ୍ଲୀର ଯେଉଁଟା ପାର୍ଲାମେଣ୍ଟ ସିଏ ତ ଅନୁମତି ଦେଇଛି ଆପଣ କେମିତି ମନା କରିବେ ମୁଁ ଫେଇ ହେଉଛି ମୋ ଦେଶକୁ। ସିଏ ସମସ୍ତେ ଫୋନ୍ କଲେ ଯିଏ ଥିଲେ ଆମର ପାର୍ଲାମେଣ୍ଟର ସେତେବେଳେ ମୋର ମନେ ପଡ଼ୁଛି ଜେନେରାଲ ସେକ୍ରେଟେରୀ ସେ ସଙ୍ଗେ ସଙ୍ଗେ ଆନ୍ସର୍ ଦେଲେ ଉତ୍ତର ଦେଲେ କହିଲେ ନାଇଁ ଏଇଟା ବାଳଜୀଙ୍କ ସଭାରେ ଅନୁମତି ମିଳିଯାଇଛି ତେଣୁ ସେଠି ମଧ୍ୟ ମୋତେ ଅନୁମତି ଦିଆଗଲା ମୁଁ ଏକ ଠିଆ ହେଇକି ଦଣ୍ଡକୁ ଭାଷଣ ଦେଲି ଜାତିସଂଘରେ। ତେଣୁ ଇଏ ଗୋଟେ ଲଢ଼େଇ ଭିତରେ ମୋର ସ୍ରୋତ ଭିତରେ ଚାଲି ଚାଲି ଆସିକରି ଏତେ ରାଷ୍ଟ୍ର ବୁଲିଲି ଏତେ ଭାଷଣ ଦେଲି ଏତେ କଲେଜରେ ଫରେନ୍ରେ ଏବେ ବି ଭିଜିଟିଂ ପ୍ରଫେସର ଅଛି ତେଣୁ ମୁଁ ବିବ୍ରତ ନୁହେଁ କି ବ୍ୟସ୍ତ ନୁହେଁ କେଉଁଥିପାଇଁ କାହିଁକି ନା ଏବେ ବି ଯଦି ଏବେ ଯାଇଥିଲା ଅଳ୍ପ ଦିନ ତଳେ ଫେରି ଆସିଲି ଏ କରୋନା ହୋଇଗଲା ବୋଲି ନଚେତ ମୁଁ ଭିଜିଟିଂ ଫାକଲ୍ଟିରେ ଥିଲି କୋରିଆନ୍ ୟୁନିଭର୍ସିଟିରେ ମୁଁ ସେଠି ପ୍ରଫେସରସିପ୍ ମୋତେ ଦେଇଥିଲେ ମୁଁ ଆଉ ଜଏନ୍ କଲାବେଳକୁ ଆଉ ଜଏନ୍ କରିବି କ'ଣ ତାପରେ ତ ଇଲେକ୍ସନ୍ରେ ମୁଁ ଠିଆ ହେବା ପାଇଁ ଭାବିଥିଲି ତ ହେଲାନି ତାପରେ ପଳେଇ ଗଲି ଭାବି ଯଦି ମୋ ଲିଡ଼ର ଯଦି ବିଚାରକୁ ନ ନେବେ ଆଉ କାହିଁକି ରହିବି ମୁଁ ଜଏନ୍ କରିନି। ଶ୍ରୀଯୁକ୍ତ ପାଠଶାଣୀ ଆପଣ ତ ଦଣ୍ଡକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ହେଲା ସେଇ କଥା କହିଲେ ପ୍ରକୃତରେ ଏଇ ଜିନିଷଟି କ'ଣ ଆଉ କ'ଣ ପାଇଁ ଆପଣ ଆକୁ ଧରନ୍ତି? ଓହୋ ଆପଣ ଯଦି ଜାଗୁଳି ପାଟନା ଯିବେ ଯେଉଁଠି ହାତ ଥିବା ହାତପାଦ ଥିବା ଜଗନ୍ନାଥକୁ ଆପଣ ଦେଖିବେ ଆଖିରେ ସେଠି 40 ବର୍ଷ ଧରିକିରି ମୁଁ ଛେଡ଼ା ପହରା କରେ ସେଥିରେ ବଳଭଦ୍ର ଧରିଛନ୍ତି ଏ ଦଣ୍ଡକୁ ଜଗନ୍ନାଥ ଧରିଛନ୍ତି ଶଙ୍ଖକୁ ଆପଣ ଦେଖିକି ଆସନ୍ତୁ ମୋ କଥା ବିଶ୍ୱାସ କରିବେ। ମୋର ଗୋଟେ ଇଂଲିଶ ବହି ବାହାରିଛି ଭାରତ ବାହାରେ ବହୁତ ସେ ବହି ସେଲ୍ ହେଉଛି ଏମ୍ବିଡ଼ିତାକୁ ଛାପି ଜଗନ୍ନାଥଙ୍କ ଉପରେ ସେଇଥିରେ ଏ କଥା ମୁଁ ସ୍ପଷ୍ଟ ଭାବରେ ଲେଖିବି ଦେଇଛି ତେଣୁ ତାକୁ ଆପଣ ଯଦି ଅନୁଭବ କରିବେ ମୋ କଥାକୁ ସତ ବୋଲି ମଣିବେ। ତେଣୁ ଏଇ ପ୍ରଶ୍ନ ପାଇଁ ଲେଖିଥିଲା ଗୋଟାଏ ସତ୍ୟର ମୂଲ୍ୟ ଏକ ସତ୍ୟର ଗୁଣ ଏକ ସତ୍ୟର ଧର୍ମ ଏକ ସତ୍ୟର ବଳ 100ଟା ହାତୀର ବଳ ସହିତ ସମାନ ଗୋଟାଏ ମିଥ୍ୟାର ବଳ 1000ଟା ଗଧର ବଳ ସହିତ ସମାନ ତେବେ ହାତୀ ହେବ ନା ଗଧ ହେବ ପୁରା ତମ ଉପରେ ନିର୍ଭର କରେ। ଯେମିତି ମୁଁ କହିଥିଲି ବିଶ୍ୱାସର ଅନ୍ୟ ନାମ ଭଗବାନ ସନ୍ଦେହର ଅନ୍ୟ ନାମ ସୈତାନ ତୁ ନିଜେ ଜାଣୁ ତୁ ଭଗବାନ ନା ସୈତାନ। ଠିକ୍ ସେଇଭଳିଆ ଏ କବିତାର ଆଦର ଏଠି ନହେଲେ ମଧ୍ୟ ମୁଁ ଯେତେବେଳେ ଯାଇଥିଲି ଫରେନ୍ ୟୁନିଭର୍ସିଟିରେ ଭାଷଣ ଦେଇଥିଲି ତାକୁ କହିଥିଲି ସେମାନେ ଏତେ ସୁନ୍ଦର ଭାବରେ ଗ୍ରହଣ କରିନେଲେ। ପୁଣି ଏଠି ଯେତେବେଳେ କହିଲି ତମେ ଯେତେ ଉପରେ ଥାଅ ନା କାହିଁକି ତମ ଉପରେ ଆକାଶ ଅଛି ଗର୍ବ କର ନା ଯେ ତମେ ଉପରେ ଅଛ ତମେ ଯେତେ ତଳେ ଥାଅ ନା କାହିଁକି ତମ ତଳେ ମାଟି ଅଛି। ଏ କବିତାକୁ ଯେତିକି ଆଦର ଏଠି ନ ହୋଇଥିଲା ମୁଁ ଗୋଟେ ବଙ୍ଗାଳୀ କବି ମରିଗଲେଣି ମୋର ବନ୍ଧୁ ଶକ୍ତି ଚଟ୍ଟୋପାଧ୍ୟାୟ ସୁନୀଲ ଗାଙ୍ଗୁଲି ସେମାନେ ତାକୁ ଏତେ ପ୍ରଶ୍ନ ତୁମାଦେର ଯଦୁର ଉର୍ଦ୍ଧ ଥାକ ନା କେନ ତୁମାଦେର ଉର୍ଦ୍ଧ ଆକାଶ ଅଛେ ତୁମେ ଯଦୁର ନିଚେ ଥାକ ନା କେନ ତୁମର ନିଚେ ମିଟି ଅଛେ ମାଟି ଅଛେ। ଏ ଆପ୍ରିସିଏସନ୍ଟା ନିର୍ଭର କରୁଛି କାହା ଉପରେ ଯିଏ ତାକୁ ଅନୁଭବ କରିବ କବିତାକୁ। ତେଣୁ ମୋ କବିତାଟାକୁ ମୁଁ ନିଜେ ଯେତେବେଳେ ଦେଖୁଛି ଆପ୍ରିସିଏସନ୍ ଭିତରେ ଅଛି କୌଣସି ପୁରସ୍କାର ପଛରେ ନ ଗୋଡ଼ିଏ ନ ପାଇଲେ ମଧ୍ୟ ମୁଁ ଆଦୌ ବିଚଳିତ ହୋଇନାହିଁ ବିବ୍ରତ ବି ହୋଇନାହିଁ ପୁଣି ଲେଖି ଚାଲିଛି ସେଇ ତାରି ଉପରେ ବିଶ୍ୱାସ ମୋର ଅଛି ତା ଲେଖନୀ ଉପରେ କଲମ ଉପରେ ସାହିତ୍ୟ ଉପରେ। ତା ସହିତ ମୁଁ ରାଜନୀତିଟା କରୁଛି ରାଜନୀତିଟା ହଠାତ୍ ଛାଡ଼ିଦେବି କେମିତି ଲୋକଜପନ ନ କହିଛନ୍ତି ଲୋକଙ୍କ କାରଣ ଲୋକଙ୍କର ମୁଁ ଦେଖିଛି ମୋ ଆପଣ ନିଜେ ଦେଖିଥିବେ ସେତେବେଳେ ଇଲେକ୍ସନ୍ ବେଳେ କହିଲେ ବିଜୁ ପଟ୍ଟନାୟକ କହିଲେ ମୁଁ ଆସିଲି ତ ଗୋଟେ ଭଲ କଥାଟିଏ କହିଲେ କହିଲେ ହୟ ଇଏ ବ୍ୟାନର୍ ପୋଷ୍ଟର ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇଥିଲି ଚିହ୍ନଟା ମିଳିଥିଲା ହାତୀ କହିଲେ ହୟ ତମେ କ'ଣ ପ୍ୟାକେଟ୍ରେ ପଇସା ନାହିଁ ଆଉ ଏଠି ବର୍ତ୍ତମାନ ଏତେ କେମିତି ଖର୍ଚ୍ଚ ହେବ ଏଇଟା କେଉଁଠୁ ଆସିବ ମୁଁ ଗୋଟେ ବଢ଼ିଆ ଉତ୍ତର ଦେଇଥିଲି ସେଇଟା ହେଉଛି ଆଜ୍ଞା ଯେଉଁଠି ହାତୀ ହାତରେ ମୋହର ଦେଇ ଜିତାନ୍ତୁ ବୋଲି ଲେଖା ହେଇଛି କାନ୍ଥ ବାଡ଼ରେ କଂଗ୍ରେସର ସେତେବେଳେ ମୁଁ ତାକୁ ଦୀର୍ଘାକାରରେ ଟାଣି ଦେଇଛି ମାନେ ହାତକୁ ମୁଁ ହାତୀ କରି ଦେଇଛି ଆଉ ପଇସା କ'ଣ ହେବ କ'ଣ ଦରକାର ରାଜନୀତିରେ ସେ ସମୟଟା ସେମିତି ଥିଲା ବିଜୁ ଠୋ ଠୋ ହସିଥିଲେ ଏବଂ ଆମେ ଚାଲିଥିଲୁ ସିଏ ସମୟ ଆଉ ମିଳିବନି। ଏଇ ଯେଉଁ ସମୟ ଆସିଛି
ए समय रे मोते भलो लागे नवीन पटनायक सहित रायंती करिवा पई आउ कौन जे भविष्य हम से कथा भविष्य अनिश्चित मुमती कह अच्छा आपण राजनीति को अधिक भल पाती ना साहित्य को मुझ साहित्य को अधिक भल पाए कहीं गोटे जमी जन्म रू कवि थी मोर गाँ जदि आप देखिए चिलिका कूल सुंदर परेश सकाळर सूर्य चुमा दिए जेतेबेले आम घर कबाटे अनेदेले चिलिका को उड़ी जाऊथिबा सुंदर पक्षी एवं तार काकळीर शब्द मो कानरे बाजे सेइथिपई मो गाँ पाखरे गोटे खंडलाकोट गाँ अच्छी ट्वाइन भिलेज एका गाँ मोर बापा एवं से गाँवर सोमनाथ दास ए उभय अपेरा आरंभ करथिले सोमनाथ दास स्त्री ना है अन्नपूर्णा से स्त्री ना करते प्रसिद्ध होता अन्नपूर्णा थिएटर्स अपेरार तेणु कलार गाँ हूँ मोर गाँ अति शांत सरल लोक भितर रही पक्षी अनंत आकाश को चाहदे हजार हजार पक्षी तार डेणा मेले जो जाती हाउ दि बर्ड्स आर रोलिंग इन द एयर से बेले गोटे इंग्लीश बही लिखी विजु पट्टनायक भल पाते से बही ना हूँ इंटु द व्वाटर चिका दि सीट अफ अल् परवेणिंग ब्रह्म पर बार्स आर एंचांटिंग ओम इन रिजिड साइलेंस ये सब मोर कविता लिखाऊला तेनाली कल्पना करूँ सेत लिखुले एवं भी सी लेखा चली बंद करनी कमी जाइए अवश्य यही राजनीतिक कर्मक्रांति भितर समय प्राबल्य जो अभाव मैं सब दे होना सत्वे मो कविता लेखार विरत होना से विश्वास कै तेनाली मोर रहा अच्छा बाबा आपण कड़े सुंदर गैरिक पोशाक पिंधिं धर्मदंड भी धरी अथच आपण को चिकेन बाबा कोली की कहीं कहा से बहुत थर पचारे आप मीडिया टी मुझे उत्तर दे चिलिका कूल मोर जन्म जन्म रू आईस खाऊली एवं मुझे दीक्षा नेली मोर गुरु मत कहले तु जबरदस्ती केवे आईस छाड़बू ना जबरदस्ती छाड़बू विधवा ब्राह्मणी मला बेले कह जियो छाड़ूनी मत सुकुआ टिके दियो तो गोटे लालसा रही मुझे एमती एक मंत्र देवी स्वाभाविक भाव तोर इच्छा छाड़क हम ता घटेगला मुझे दीक्षा नहीं गला मुझे अनुभव करोगटा मत एत साय कर भावि नी से जो जोगटा मुझे दीक्षाटा नहीं गली जदि कर जीवन को करोग एवं से आसेम्ली खाद्य को नहीं मुझे कौन खाऊँगी या पर डिसाइड है मुझे उत्तर दे तू चिकेन बाबा डाक मत मुझे संगे संगे उत्तर बाचस्पति महोदय मु चिकेन खाए ये आईस खाऊ तो खाइली मो साथ विधायक जड़े मोर बंधु सी मद पीते सी भी मद पीले मुझे खाइले मुझे मद पीएनि जन्म रू से बेले आमर से ही विधानसभा पचर हाला तुम किए चेला मुझे कहे तुम सब जिते अच्छ बत्ती पेला सब मोर चेला इन सब रेकर्डिंग प्रोसीडिंग से बेले मुझे उत्तर दे भल लोक मत के चिकेन बाबा डाकबे नहीं जो मद पीते मद मैंने डाके मोर माइंड कर ना आउ बर्तमान से शब्दा कहीं धरूना से बहुत प्रचार होता खबरकगज बाहर था ए मजे मजे बाहर कर दूसरी कितु तार मुझे खाए नहीं आने कह माइंड कर कौन अच्छी तेणु जहाँ को जो पसंद हम जमी जो पिला पचारा बाबा तुम हलै जामा अच्छी तुम मीडिया टीवी से देखु कलरटा से भाई मोर हलै अच्छी बोली तेणु ठीक से किए को भावनार नब को उद्देश्य मत कथ कह प्रति नजर नद मोर कर्तव्य आनंद पाई एवं आपड़ मांसाहारी ना शाकाहारी शाकाहारी संपूर्ण शाकाहारी हेली मुझे बर्तमान चालीस वर्ष ना आ गोटे जिनस देखा आप तो लंबा समय है राजनीति कर जानकी पट्टनायक देखी नंदिनी देवी को देखी विजु बाबू को देखी नवीन पट्टनायक सरकार को देखुंत बर्तमान बर्तमान गोटे अभियोग आसूसी बाबा साधारणतः जे बर्तमान गणतंत्र अमलातंत्र हावी हो जा मनोयुक्त अंतर सामने मंत्र माइंड प्लस हार्ट इज इक्वल टू मंत्र मंत्ररु मंत्री हे सबू मंत्री तुमको घेरती अमला तंत्री ये सब कविता मैं पुराण देखे प्रोसीडिंग मिल तेणु से कथाटा को मु रिपीट करूना जीवन रे मु तो मंत्री थी विजु बाबू मंत्री
ଯିଏ ଥିବ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସେମିତି ମନ୍ତ୍ରିମଣ୍ଡଳର ଇତିହାସରେ ନାହିଁ। ଏବଂ ଯେଉଁ ଯେଉଁ ପ୍ରତିଭାବାନ ଲୋକ ସେମାନେ ମନ୍ତ୍ରୀ କରିଥିଲେ, ହରିଶ୍ଚନ୍ଦ୍ର ବକ୍ସିପାତ୍ରଠୁ ଆରମ୍ଭ କରିକି ଭାଗବତ ବେହେରା ଯାଏ, ଦାମ ରାଉତରୁ ଆରମ୍ଭ କରିକି ବିଶ୍ୱଭୂଷଣ ହରିଚନ୍ଦନ ଯାଏ, ସୁରେନ୍ଦ୍ର ନାୟକ ଦେଶମନ୍ତ୍ରୀ ହୋଇଥିଲେ, ସେତିକିବେଳେ ପ୍ରସନ୍ନ ପାଟ୍ଟନୀ ସେ ମନ୍ତ୍ରୀ କରିଥିଲେ। ସେ ପାଞ୍ଚ ବର୍ଷରେ ମୁଁ କ'ଣ ସେବା କରିଛି ଯାହାର ପୁରସ୍କାର ଏବେ ବି ପାଉଛି? 54,000 ପରିବାର ପେନ୍ସନ୍ ପାଇନଥିଲେ। ପେନ୍ସନ୍ ଅଦାଲତ ଯେଉଁ ଦାୟିତ୍ୱ ଦେଇଥିଲେ ଅଭିଯୋଗ ପ୍ରକୋଷ୍ଠ ମୋତେ, ମୁଁ ସେଇଥିରେ ମିନିଷ୍ଟର ଥିଲି, କ୍ୟାବିନେଟ୍ କଲିଗ ବିଜୁ ପଟ୍ଟନାୟକ। ସେଇଥିରେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ କାମ ମୁଁ କରିଥିଲି ଲୋକଙ୍କ ପାଇଁ, ଯେଉଁ ମେଲେଇ ଦେଇଥିଲି ସୁନ୍ଦର ଭାବରେ, ଗୋଟାଏ ଯେଉଁ ଘରଟା ଦେଇଥିଲେ ସେଠି ତାଙ୍କର ଘରେ ବିଜୁ ପଟ୍ଟନାୟକଙ୍କର କ୍ୱାର୍ଟରରେ, ମୁଁ 24 ଘଣ୍ଟା ବସେ, ହଜାର ହଜାର ଲୋକ ଆସନ୍ତି, ଶହ ଶହ ଲୋକ ନୁହେଁ ହଜାର ବୋଲି କହିବି, ସକାଳୁ ସଂଯୋଗ ଖାଲି ଦସ୍ତଖତ କରିବି। ଏ ଦସ୍ତଖତ ଭିତରେ ଗୋଟେ ଭୁଲ କରିଦେଇଥିଲି, ସେଇଟା ବି ଆପଣ ମିଡ଼ିଆ ସେତେବେଳେ ବାହାର କରିଥିଲା। ମୁଁ ଲେଖିଦେଇଥିଲି, ଗୋଟେ ଲୋକ ଆସିକି ୟୁ ଲାଗି ଠିଆ ଭାଙ୍ଗି ଦେଇକିରି କହିଲା, ମୁଁ ମରିବାକୁ ଚାହୁଁଛି, ମୁଁ ଜଲ୍ଦି ଦିଅ ଦସ୍ତଖତ, ମୁଁ ଏମିତି ହେଲା। ଅତି ଉତ୍ପାଦ ହେବାରୁ ମୁଁ ସେଠୁ କ'ଣ କରିଦେଲି, ଡିଅର୍ ଜମ ପ୍ଲିଜ୍ ଆଲାଉ ମି ଟୁ ଡାଇ। ସେଇଟାକୁ ନେଇକି ତୁମ ମିଡ଼ିଆକୁ ଦେଇଦେଲା, ମିଡ଼ିଆବାଲା ମୋ ବିରୁଦ୍ଧରେ ଲେଖିଲା ପରେ ବିଜୁ କହିଲା, ହେ ତୁମ କ୍ୟାବିନେଟ୍ ମିନିଷ୍ଟର କେମିତି ଲେଖିଲ? ମୁଁ ସବୁ କହିଲି, ଆଜ୍ଞା ସେ ଗ୍ରିଭେନ୍ସରେ ଚଲେଇ ହେବ ମାନେ, ଏମିତି କହିବାରୁ ମୁଁ ଏମିତି ଲେଖିଦେଲି ଆଉ। ଓ ଏୟା ଆଉ ଲୋକଙ୍କ ପାଇଁ ତ କରୁଛ, ଦେଖି ଟିକେ କରୁଥିବ? ମୁଁ କହିଲି ହଁ ସାର୍ କରୁଛି। କିନ୍ତୁ ସିଏ ଯେତେବେଳେ ବିଜୁ ପଟ୍ଟନାୟକ, ତା'ର ଯେଉଁ ହୃଦୟ, ସେ ଜାଣିଥିଲା ଯେ ଗୋଟା ଲୋକଙ୍କ ପାଇଁ କରୁଛି ପ୍ରେମରେ, ତେଣୁ ଭୁଲ ଭାଲ ରହିବ, ଲୋକଙ୍କ ପାଇଁ କଲେ ମଧ୍ୟ ବି ଭୁଲ ଭାଲ ରହିବ। ତା ଭିତରେ ତୁମେ ଯଦି ସଠିକ୍ ମାର୍ଗରେ ଯିବାକୁ ଚାହୁଁଛ, ମନ୍ତ୍ରୀଟିଏ ଥାଇକିରି ଅନ୍ୟ ମନ୍ତ୍ରୀମାନଙ୍କୁ, ସେତେବେଳର ଯେଉଁ ଯଦୁନାଥ ଦାସଙ୍କର ଯଦୁନାଥ ଦାସ ମହାପାତ୍ର କବି ଯଦୁବାବୁ, କବିତାରେ ଆମର ଆଲୋଚନା ହୁଏ। ଯେତେବେଳେ ମୁଁ ବିରୋଧ ଦଳକୁ ପଳେଇ ଆସିଲି, ବିଜୁବାବୁ ଦେଖୁଥାନ୍ତି, ସେ ସମୟ କ'ଣ ଅଛି ଯେ ମୁଁ କହିବି, ବିଧାନସଭାରେ କିଛି ତ ହୁଏ ନା, ଭାଷଣରେ ଖାଲି ଉଛୁଳେ ଘର, ଗରିବ ଝାଳରେ ହାତ ବତୁରେଇ ଚିକନ କରୁଛ ମଥାର ବାଳ, ଏଟା ସବୁ ତୁରନ୍ତ କବିତା ଗାଉଥିଲେ ସେ। ଏବେ ଆଉ ସେ ନାହିଁ, ମାନେ ଆମ ବିଧାନସଭା ଠିକ୍ ଅଛି, ଗଣତନ୍ତ୍ରକୁ ସମ୍ମାନ ଦେଇକି ନବୀନ ବାବୁ ଯେମିତି ଚଳେଇଛନ୍ତି, ଭାରି କଷ୍ଟକର ସାଧନା ଚଳେଇବା, କିନ୍ତୁ ସାଧାରଣ ଦେଖାହେଉଛି ଭାରତ ବର୍ଷରେ ଧୀରେ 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 ଗଣତନ୍ତ୍ରର ପତନ ହେଇ ଆସୁଥିଲା ବେଳେ, ଆମେ ଚାଲ ସେଇ ସଂଗ୍ରାମ କରିବା, ଲୋକଙ୍କ ପାଖରେ ରହି ଲୋକଙ୍କ ପାଇଁ କାମ କରିବା, ସେଥିରେ ଯେଉଁ ଆନନ୍ଦ ଅଛି ସେଥିରୁ ମୁଁ ପାଏ। ମାନେ ଆପଣ କହିବା କଥା ହେଉଛି ଯେ ସେକାଳ ପଖାଳ ଏବେ ଆଉ ନାହିଁ, ସେତେବେଳେ ଯେମିତି ବିଜୁ ପଟ୍ଟନାୟକଙ୍କର କ୍ୟାବିନେଟ୍ରେ ଦମଦାର ମନ୍ତ୍ରୀ ଥିଲେ, ତାଙ୍କର ସ୍ପାଇନ୍ ଥିଲା, ମେରୁଦଣ୍ଡ ଥିଲା, ଏବେକାର ମନ୍ତ୍ରୀମାନଙ୍କୁ କ'ଣ କହିବେ ଆପଣ? ଭଲ ମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାର ପ୍ରମାଣ ହେଉଛି ବାଲେଶ୍ୱର ଇଲେକ୍ସନ୍। କ'ଣ ହେବ ମୁଁ କହିପାରିବିନି, ରେଜଲ୍ଟ ମୋ ହାତରେ ନାହିଁ, କିନ୍ତୁ ମୋତେ ଯେତେବେଳେ ପଠାଗଲା, ମୁଁ ଗାଁ ଗହଳିରେ 40 ସଭାରେ ଭାଷଣ ଦେଇଥିବି, ଛୋଟ ସଭା ମିଶିଗଲେ 50 ହେଇଯିବ। ମୁଁ ଦେଖିଲି ମନ୍ତ୍ରୀମାନେ କରୋନା ସମୟରେ, ନବୀନ ପଟ୍ଟନାୟକର ମନ୍ତ୍ରୀମାନେ ବିଧାୟକମାନେ ତ ଖାତିର ନକରି ସେଠି ପଡ଼ି ରହି ଯେମିତି କାମ କରିଛନ୍ତି, ଏଇଟା କ୍ୱଚିତ୍ ଭାରତବର୍ଷର କୌଣସି ରାଜ୍ୟ ହଉ ଦେଖିବା ବିରଳ ବୋଲି ମୁଁ କହିବି। ତେଣୁ ମୋର ବିଶ୍ୱାସ, ବାଲେଶ୍ୱର ନିର୍ବାଚନରେ ମୋତେ ପଠା ଯେତେବେଳେ ଗଲା, ଗଲି ଯେଉଁ ଲଢ଼େଇଟା କଲି, ମାନେ ଲୋକଙ୍କ ସହିତ ମିଶିକରି ଗାଁ ଗହଳିରେ ଦୌଡ଼ିଲା ଭଳିଆ ସବୁ ଯାଇ କେମିତି ଲୋକଙ୍କ ପାଖରେ ମିଶିକି କାମ ଆମେ କଲୁ, ନବୀନ ପଟ୍ଟନାୟକ ଇମେଜ୍ଟା ଏମିତି ରହିଛି ଲୋକଙ୍କ ହୃଦୟରେ, ସେ ଇମେଜ୍ଟା, ସେଥିରେ ନିଶ୍ଚିତ ଭାବରେ ବିଜେଡ଼ି ଜିତିବ ଏବେ ବି ମୋର ଭରସା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଟ୍ଟଶାଣୀ। ଲାଷ୍ଟରେ ଶେଷରେ କେବଳ ଆମକୁ ଏତିକି କୁହନ୍ତୁ, ଆପଣ ଅତି ସୁନ୍ଦର କବିତା ଲେଖନ୍ତି, ଆମ ଦର୍ଶକମାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ଦୁଇଟା ଧାଡ଼ି ଆପଣ କବିତା ଆପୂର୍ତ୍ତି କରିଦେବେ। ସକାଳର ସୂର୍ଯ୍ୟ ଉଠେ ଅନନ୍ତ ଆକାଶରେ, ମାଟିମା ହସେ ସକାଳର ଘାସ ଉପରେ କାକରର ଟୋପା, ମୋର ମାଆର, ଆମ ସମସ୍ତଙ୍କର ମାଆର, ସେମାନଙ୍କୁ ଯିଏ ସମ୍ମାନ ଦେଇଛି ମାଆକୁ, ମାତୃତ୍ୱକୁ, ଏବଂ ଯିଏ ଜନ୍ମ ଦେଇଛି ମାଆ ସେଇ ଦେବୀ, ସେଇ ଦେବୀ ଆସିଲା ପରେ କରୋନା କମିଯାଇଛି। ମୋର ଅନୁଭବ ହୁଏ ସାରା ବିଶ୍ୱରେ କରୋନାରେ ଯେତେ ଲୋକ ମରିଛନ୍ତି, କ'ଣ ପାଇଁ ଆଜି ନବୀନ ପଟ୍ଟନାୟକର ନାମ ହେଇଛି, କ'ଣ ପାଇଁ ଓଡ଼ିଶାରେ ସବୁଠାରୁ ମୃତ୍ୟୁହାର କମ୍, ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କର ମାଟି ତୋର କୋଡ଼ୁଆ ଧୂଳି ତୋର ବିଭୂତି ତୋ ସେବାରେ ବିତି ଯାଉ ଦିନ ଆଉ ରାତି ହେ ଜଗତନ୍ନାଥ ଜଗନ୍ନାଥ। ତମେ ଯେତେବେଳେ ବଡ଼ଦାଣ୍ଡରେ ଗଲ, ମୁଁ ତୁମର ଭକ୍ତ, କୌଣସି ଭକ୍ତକୁ ସାଙ୍ଗରେ ନ ନେଇ ଚାଲିଗଲ, ସେଇ ବେଦନା ମୋତେ ବାଧୁଛି। ତୁମେ ପୁଣି ଓଡ଼ିଶାକୁ ଉଠାଇବା ପାଇଁ ଉତ୍କଳ ଭୂଇଁ ସାରା ବିଶ୍ୱର ଏକ ଶ୍ରେଷ୍ଠ ମାଟିକୁ ପ୍ରଣାମ କରି ଆଜି ପ୍ରସନ୍ନ ପାଠଶାଳୀ ନିବେଦନ କରୁଛି, ଏ ଠାକୁର ଅଛି, ଡରିବାର ନାହିଁ। କରୁଣା, ତମେ ଆମକୁ ଆଉ ଡରାନା, ଯିଏ ଡରିବ ସେ ମରିଯିବ, ଡରିବାର ନାହିଁ। ତା ପାଇଁ ସୁନ୍ଦର କବିତାଟିଏ ଲେଖିଥିଲି ସେତେବେଳେ, ପୁରୁଣା କବିତାଟିଏ, ମିରି ଗୋଟିଏ ଦୌଡ଼ୁଛି ଦୌଡ଼ୁଛି ଘଣ୍ଟାକୁ 90 କିଲୋମିଟର, ବାଘଟିଏ ବି ଦୌଡ଼ୁଛି ଘଣ୍ଟାକୁ 50 କିଲୋମିଟର। 90 କିଲୋମିଟର ଦୌଡ଼ି ଦୌଡ଼ି ତାର ଯେଉଁ ଡର ରହିଛି ବାଘ ପ୍ରତି, ଆସିଲା ପଛରୁ ସେ ଠିଆ ହେଇକି ପଛକୁ ଅନେଇ ଦେଉଛି। ସେ ସମୟରେ ବାଘଟା ଟାଇମ୍ ମେକଅପ୍ କରିଦେଇକିରି, ମିରିଗଟା ହେଉଛି ଭେଜିଟେରିଆନ୍, ବାଘଟା ହେଉଛି ନନ୍ ଭେଜିଟେରିଆନ୍, ଇଏ ଦୌଡ଼ିକି ତାକୁ ମାଡ଼ି ବସୁଛି। ଠିକ୍ ସେଇଭଳି କରୋନା ଆସିଲା କି, ଏତେ ଲୋକ ମରିଗଲେ ଏ ପୁଣି ଆସିବ, ଏଇ ଯେଉଁ ଭାବନାଟା ଆମ ମନରେ ରହିଯାଉଛି କରୋନା ସେଇଭଳିଆ, ଲୋକ ଯେଉଁମାନେ ଡରୁଛନ୍ତି ତାଙ୍କୁ ମାଡ଼ି ବସୁଛି। ତେଣୁ ତୁମେ ଡର ନାହିଁ, କରୋନା ଯେତେବେଳେ ମୁଁ ଗଲି ଯେ ବାବା ତମେ ମାଦୌ ଯାଉନି, ତମକୁ ତମ ଲିଡ଼ର ପଠାଇଦେବ ବୋଲି ପଳେଇ ଆସିଲେ, କରୋନା ବେଳେ ଦେଖିବ ତମେ ଆଉ ଫେରିବନି, କରୋନା ଅଛି। କ'ଣ ହେଲା, ମୁଁ ତ ଆନନ୍ଦରେ ଆସିଛି, ଏଇଠି ବୁଲୁଛି ଖାଉଛି ପିଉଛୁ। ସୋ ସେଇଥିପାଇଁ କହୁଛି, କରୋନା ବିରୁଦ୍ଧରେ ଯେଉଁ ବର୍ତ୍ତମାନ ସଂଗ୍ରାମଟା ଚାଲିଛି, ନବୀନ ପଟ୍ଟନାୟକ ସମୟରେ ନବୀନ ବାବୁ ଯେମିତି ସବୁ କରିଛନ୍ତି, ହସ୍ପିଟାଲ ଖୋଲିକି ଏ କାମ କରିଛନ୍ତି, ଭାରତବର୍ଷ କେଉଁଠି ହେଇନି। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପାଠଶାଳୀ, ଯେମିତି ସେ କହୁଥିଲେ କରୋନା ତୁ ଆଉ ବେଶୀ ଡରାନା, ସେ ତାଙ୍କର ପାଷ୍ଟ ରାଜନୀତି ଜୀବନ କଥା କହୁଥିଲେ, ଆଗକୁ ସେ ଆଶାବାଦୀ ମଧ୍ୟ ଅଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ହୁଏତ ତାହା ସେ ପୂରଣ କରିପାରନ୍ତି। ପୁଣି ଦେଖାହେବ ଭିନ୍ନ ଏକ ଏପିସୋଡ଼ରେ, ଭିନ୍ନ ଜଣେ ବ୍ୟକ୍ତିତ୍ୱ ଅଛ, ନମସ୍କାର।